ଅତୀତର ସବୁ ସ୍ମୃତିକୁ ମଣିଷ ଚାହେ ସାଇତି ରଖିବା ପାଇଁ, ଆଉ ସେଥିପାଇଁ ଆମର କ୍ୟାମେରାମ୍ୟାନଙ୍କର ଚାହିଦା ବଢ଼ିଯାଇଛି। ଆଉ ସେଇ କ୍ୟାମେରାମ୍ୟାନଙ୍କ ଭିତରୁ ଆଜି ଆସୁଛନ୍ତି ସେଇ ସୁପର ଗାଲୁଆ କ୍ୟାମେରାମ୍ୟାନ କୁମାର ଦିଲ ସାର। ଆସନ୍ତୁ, ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଦିଲ ବାବୁ, କ୍ୟାମେରାଟା ଟିକେ ରଖନ୍ତୁ, ଆମର ଏଇ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିଲ ବାବୁ ରଖନ୍ତୁ, କ୍ୟାମେରାଟା ରଖନ୍ତୁ, ଆମର କିଛି କ୍ୱେଶ୍ଚିନ୍ ର ଉତ୍ତର ଦିଅନ୍ତୁ, ତାପରେ ଆପଣ ରଖିଦେବା ତ। ହଁ, ସେଠି ରଖନ୍ତୁ, ଏଇଠି ରଖନ୍ତୁ, କୁହ କ'ଣ ପଚାରୁଛୁ। ବିଶ୍ୱାସ କରିବି, ଗୋଟେ ରାତି ଅନ୍ଦ୍ରା ହେଇକି ଯୋଉ ବାହାଘର ସିଜିନ୍ ବର୍ତ୍ତମାନ ଚାଲିଛି, ବୋରିଂ ହେଇଗଲାଣି, ମାନେ ଡେଲି ବାହାଘର, କେତେ ବାହାଘର ହଉଛି କହିଲେ। ଦିଲ ବାବୁ, ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ଆପଣଙ୍କ ନାଁ ଦିଲସାନ କୁମାର ଦିଲସାନ, ଏ ନାଁ କିଏ ରଖିଥିଲେ? ତମେ ନିଜେ ରଖିଥିଲ? ମୋ ନାଁ ଆକ୍ଚୁଆଲି ଦିଲୁ, ମୋ ବାବୁକୁ ଦେଇଥିଲି ଦିଲୁ। କିନ୍ତୁ ଜାଣିଛ ନା, ତିଳକ ରତ୍ନ ଦିଲସାନା ଗୋଟେ ଶ୍ରୀଲଙ୍କାର ଖେଳାଳି ଅଛି, ତାର ଯୋଉ ଦାଢି ଷ୍ଟାଇଲ, ତାର ଯୋଉ ଟୋପି ପିନ୍ଧା ଷ୍ଟାଇଲ, ଏସବୁ ମତେ ଇମ୍ପ୍ରେସ କଲା। ସେଇଠୁ ମୋ ନାଁ କରିଦେଲି ଦିଲସାନା। ତାପରେ ମୁଁ ମୋର ଗୋଟେ ଷ୍ଟୁଡିଓ ବି ଖୋଲିନି, ବହୁତ ଛକରେ ଦିଲସାନା ଷ୍ଟୁଡିଓ, 5 ମିନିଟ୍ରେ ଫଟୋ ଦେଇଦେବି। ଠିକ ଅଛି, ଆପଣଙ୍କର ଗୋଟେ ଅଭିଯୋଗ ଅଛି, ପ୍ରୋଗ୍ରାମ ସୁଟିଂ ପାଇଁ ଆପଣ ଡିମାଣ୍ଡ କାଫି ପଇସାରେ ଡିମାଣ୍ଡ କରୁଛନ୍ତି, କ'ଣ ପାଇଁ? ମାନେ ପ୍ରୋଗ୍ରାମ ସୁଟିଂ ଧରିଲା ବେଳକୁ ଆପଣ ବହୁତ ପଇସା ଡିମାଣ୍ଡ କରୁଛନ୍ତି, କ'ଣ ପାଇଁ? ଯେତିକି ନର୍ମାଲି କରିବା କଥା ଆପଣ ଅଧିକା କ'ଣ ପାଇଁ ଡିମାଣ୍ଡ କରୁଛନ୍ତି? ଖାଲି କରିବି ନାଇଁ, ଖାଲି କ'ଣ କରନ୍ତି, ତୁମ ଅତୀତର ମିଠା ସ୍ମୃତିକୁ ମୁଁ ସାଇତି ରଖିବି, ତମକୁ କ୍ୟାସେଟ୍ ଦେବି, ତମେ ବାହାଘର ଦିନ କ'ଣ ହେଇଥିଲା ତମେ ଜାଣିନ, ଚୋର ଦିନ କ'ଣ ହବ ତମେ ତମକୁ ଅଜଣା, ତାପରେ ମୁଁ ତମକୁ କ୍ୟାସେଟ୍ ଦେବି, ବନ୍ଧୁ ବାନ୍ଧବ ସାହି ପଡ଼ିଶା ଘର ଦ୍ୱାର ପର ଆପଣା ସବୁ ମିଶିକି ତମେ କ୍ୟାସେଟ୍ ଟିକି ଦେଖିବ ଟିଭିରେ ବସିକି, କ'ଣ ଟଙ୍କା ପାଇଁ କ'ଣ ବଡ଼ କଥା? ଠିକ ଅଛି, ଆଉ ଗୋଟେ ଅଭିଯୋଗ ଅଛି, ବାହାଘର ସିଜିନ୍ରେ ଅନେକ ଗୁଡ଼ିଏ କାମ ଧରି ନିଅନ୍ତି, ଗୋଟେ ଅଭିଯୋଗ ଅଛି, ଅନେକ ଗୁଡ଼ିଏ କାମ ଧରି ନିଅନ୍ତି, କିନ୍ତୁ ରେଟ୍ ଦେଇଥିବେ, ଆଡ଼ଭାନ୍ସ ନେଇ ଆସିଥିବେ, ପୁଣି ଡେଟ୍ ଫେଲ୍ କରିଦେଇକି ଆଉ ଜଣଙ୍କର କାମ କରୁଥିବେ। ନା ନାଇଁ, କ'ଣ ହୁଏ କି, ବାହାଘର ସିଜିନ୍ରେ ପ୍ରବଳ କାମ, ଗୋଟେ ଦିନର ମାନେ ଆକ୍ଚୁଆଲି 2-3 ଲେଖା ବାହାଘର ଆମେ ଧରିଥାଉ, ତ କ୍ୟାମେରା ଆମର ଏଇଟା ଗୋଟେ ଆଉ ଗୋଟେ ବଡ଼ ବୋଲି ଯୋଉ କହିଲ ଅତୀତର ସ୍ମୃତି, ସିଏ ପୁଣି ତାଙ୍କ ଅତୀତର ସ୍ମୃତି କେମିତି ରଖିବେ? ଆପଣଙ୍କୁ ଆଡ଼ଭାନ୍ସ ଦେଇଛନ୍ତି, ମୋବାଇଲ ଉଠେଇ ଦିଅ ପରେ ମୁଁ ଏଡିଟିଂ କରିଦେବି। ମାନେ ମୋବାଇଲ ଯଦି ଉଠେ ଆପଣଙ୍କୁ କାହିଁକି ଆଡ଼ଭାନ୍ସ ଦେଇ? ସେଇଟା ମୁଁ କ'ଣ କରେ, ମୋର ବଡ଼ କ୍ୟାମେରା ଦୁଇଟା ସେଟା ଦୁଇଆଡ଼େ ପଳେଇଯାଏ, ମୋ ଦୁଇଟା ପିଲା ଅଛନ୍ତି ତାଙ୍କୁ ପଠେଇଦେଲି, ଏ ଛୋଟ କ୍ୟାମେରାଟା ନେଇକି ମୁଁ ଯାଏ, ମୋ ପିଲା ବି ଯାଆନ୍ତି, ତ ସବୁ ଯାହା କଭର କରିବାକୁ ପଡ଼େ। ବେଳେ ବେଳେ କ'ଣ ହୁଏ ନା, ବର ଅଲରେଡି ବାହାରିଥିବ ବାଣ ରୋଷଣୀ କରିକି ଆମେ ଯାଇକି ପହଞ୍ଚୁ। ହଁ, ଆପଣ ଏଇଟା ବି ଗୋଟେ ଯୋଉ କଥା, ସାର୍ ତମ ଗୋଟେ କଥା, ମୋ ଷ୍ଟାଇଲ ତମ ଭଲ ଲାଗୁଛି? ନାଇଁ ହଁ, ଭଲ ତ ଲାଗୁଛି, ନାଇଁ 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 କିଛି ନାହିଁ। ଗୋଟେ କଥା ହେଉଛି, ଆପଣ ଯୋଉ ବାହାଘରରେ କାମ ଧରୁଛନ୍ତି, ଯୋଉ ବାହାଘର ମାନେ ଡେଟ୍ ଦେଇଦେଇକି ଯୋଉ ଗୋଟେ କାମ ଇଏ କରିଥିବେ, ସେଠି ବରର ବାପା ଫୋନ କରୁଥିବ, ଏଠି ଆମର ପାଣି ତୋଳା ଆରମ୍ଭ ହେଲାଣି, ଶୁଣନ୍ତୁ ମୋ କଥାଟା, ପାଣି ତୋଳା ଆରମ୍ଭ ହେଲାଣି, ସେପଟର ବର୍ଦ୍ଧରା କାମ ତମେ ଆଉ ଗୋଟେ ଜାଗାରେ କରୁଥିବ, ପାଣି ତୋଳା ଆରମ୍ଭ ହେଲାଣି, ଏପଟର କ୍ୟାମେରା ଗୋଟିଏ କରୁଛ, ତ ଦୁଇ ଆଡ଼କୁ ଯାଇପାରୁନଥିବ, ସେ ତମ ପାଇଁ ଅପେକ୍ଷା କରିଥିବେ, କ'ଣ ପାଇଁ ଏମିତି ସବୁ ଲୋକଙ୍କୁ ହଇରାଣ କ'ଣ ପାଇଁ? ଏମିତି ହୁଏ ବେଳେବେଳେ, ଯେତେବେଳେ ଆମେ ତ ହେଲୁ ଭିଡିଓ କ୍ୟାମେରା ବାଲା, ଆମ ଓକାତ କେତେ ବେଳେ ଦେଖିବ, ମାନେ ଝିଅ ଘରକୁ କତରାଇଥିବେ, ବର ଆସିକି ପହଞ୍ଚିବ 5 ବେଳେ, ବର ଆସିକି 9 ବେଳେ ପହଞ୍ଚୁଛି, ତ ଯୋଉଠି ବର ଆସିବା ଲେଟ୍ ହେଇଯାଉଛି, ସେଠି ବାହାଘର ଲେଟ୍ ହେଇଯାଉଛି, ବାହାଘର ଜିନିଷଟା ସେଟା ହୁଏ, ତ ମୁଁ ତ ସେଇଥିପାଇଁ ସିଷ୍ଟମ କରୁଛି, ତମେ ମୋବାଇଲରେ ରେକର୍ଡିଂ କରିଦେଇଥିବ, ଯଦି ଆଇ ହାଭ୍ ଟୁ ଲେଟ୍, ୟୁ ହାଭ୍ ରେକର୍ଡିଂ ଇନ୍ ଦ ମୋବାଇଲ ଆଫ୍ଟର ଆଇ ହାଭ୍ କଭରେଜ୍ ଇନ୍ ଏଡିଟିଂ। ନାଇଁ ନାଇଁ, ଯୋଉ ଇଂଲିଶ କହୁଛନ୍ତି, କେତେ ବଡ଼ ପାଠ ପଢୁଛନ୍ତି? 9 ପାସ୍। 9 ଶ୍ରେଣୀରେ ଏତେ ଇଂଲିଶ କେମିତି ଶିଖିବେ? ମାନେ ମୁଁ ଦିଲସାନା ଷ୍ଟୁଡିଓ, ମୁଁ ଥରେ ଚାଲ, ଐଶ୍ୱର୍ୟା ରାୟ, ଅମିଷା ପଟେଲ, ଆମ ଗାଁ ହିରୋଇନ, ଫଟୋ ସବୁ ଫଟୋ ଲାଗି ଦେଖିଲେ, ତମେ ଦେଖିବ, ତମେ ଆସିବନି ଏଇଠି, ତମେ ଷ୍ଟୁଡିଓ ଫୁଡ଼ିଓ ଏ ଚାକିରି ଯାକ ତମେ ଛାଡ଼ିଦେବ, ଚ୍ୟାନେଲ ଚାକିରି। ଠିକ ଅଛି, ଆଉ ତମେ କେତେ ପାଠ ପଢୁଛ? ନାଇଁ ମୁଁ, ସେଟା ପର୍ସନାଲ କଥା, ଏଠି ଚାଲିଛି ଲାଇଫ ଚାଲିଛି, ଆପଣ ଗୋଟେ ପର୍ସନାଲ କଥା, ଆପଣଙ୍କର ଇଏ ଚାଲିଛି। ଠିକ ଅଛି, ଆଉ ଗୋଟେ ଜିନିଷ ହଉଛି, ଆପଣ ଯେତେବେଳେ କଷ୍ଟମରକୁ କ୍ୟାସେଟ୍ ଦିଅନ୍ତି, ଯୋଉ ଯୋଉ ଟାଇମଟା ଦେଇଥିବେ କଷ୍ଟମରକୁ କ୍ୟାସେଟ୍ ଦେବେ ବୋଲି, ସେ ଟାଇମରେ ଦିଅନ୍ତିନି, କ'ଣ ପାଇଁ? ଆଜି ଦେବି, କାଲି ଦେବି, 6 ଦେବି, 9 ଦେବି, 12 ଦେବି, ଦେବିନି
ମାନେ କଣ ପାଇଁ ଦେବେନି, ପଇସା ତ ଆଣୁଛନ୍ତି ଲୋକଙ୍କ ଠାରୁ। ଶୁଣ କଣ ହୁଏ ନା, ଆମକୁ ହଇରାଣ କରନ୍ତି ଏଡିଟର ମାନେ। ମୁଁ ରେକର୍ଡିଂ କରିଦେବି ଏଡିଟର ପାଖକୁ, ସବୁ ଡିବି କ୍ୟାସେଟ ଡିବି ଜାଣିଛୁ ତ, ଡିବି ଏଡିଟର ପାଖକୁ ପଠାଇଦେବି। ସେ ଶଳା ଏଡିଟର ତାର ପଠେଇବେ ଟିକେ, ସେ ଏଡିଟର କହିବ ମୁଁ ମେଘମାଳା ବସ୍ର ପଠଉଛି, ଋତୁରାଣୀର ପଠଉଛି, ରାଜା ସାହେବ ର ପଠଉଛି, କହିବା ପଠେଇବନି। ତ ଆମେ ଲୋକଙ୍କୁ ଫୋନ ଉଠେଇବୁନି, ଆପଣଙ୍କୁ ଠିକ ସେ ଡେଲିଭରି ଦେଇନଥିବେ, ତାର କଣ ଅସୁବିଧା ହୁଏ? ଲୋକଙ୍କୁ ଠକେନି, ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ଠକିବା ନୁହେଁ। ବେଳେବେଳେ ଲୋକଙ୍କୁ କ୍ୟାସେଟ ଟିକେ ଦବା ଡିଲେ ହେଇଯାଏ। ଆଉ ଗୋଟେ ଜିନିଷ ହଉଛି, ଗୋଟେ ବାହାଘରରେ ଆପଣ କାମ କରିଥିଲେ, ସେ ବାହାଘରରେ ଗୋଟେ ଅଭିଯୋଗ ଅଛି, ସେ ବାହାଘରରେ ସିନ୍ଦୁରର ସିନ୍ ନାହିଁ, ହସ୍ତଗଣ୍ଠିର ସିନ୍ ନାହିଁ, କ'ଣ ପାଇଁ? ସେ ସମୟରେ ଆପଣ କ'ଣ କରୁଥିଲେ, କ'ଣ ଶୋଇପଡ଼ିଥିଲେ? ବାହା ହେଲା ପରେ ଆଜିକାଲି ସ୍ତ୍ରୀ ତ ସିନ୍ଦୁର ପିନ୍ଧୁନାହିଁ, ଆଉ କ'ଣ ପିନ୍ଧୁଛନ୍ତି? ସେ ସ୍ତ୍ରୀ ଆଜିକାଲି ସିନ୍ଦୁର ବଦଳ ଟିକିଲି ନାହିଁ ନେଣି, ଲିପଷ୍ଟିକ୍ ମାରି କଲେଜରେ ବୁଲିଲେଣି, ମାର୍କେଟରେ ବୁଲିଲେଣି। ସେଇଟା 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 ତାଙ୍କର ବିଜନେସ, କିନ୍ତୁ ମୁଁ ଗୋଟେ କଥା କହୁଛି ଯେ ସ୍ତ୍ରୀ ମେନ୍ ସିନ୍ ଆପଣଙ୍କୁ ପଇସା ଦେଇଛନ୍ତି, ଯୋଉଟାକି ଇମ୍ପୋର୍ଟାଣ୍ଟ ସିନ୍ କହିବାକୁ ଗଲେ ଫିଲ୍ମର ମେନ୍ ରୋଲ୍, ସେଇଟା କ୍ଲାଇମାକ୍ସ ସିନ୍। କ୍ଲାଇମାକ୍ସ ସିନ୍ ମୁଁ ସିନ୍ଦୁର ଉଇଥ ତା ସହିତ ହସ୍ତଗଣ୍ଠି ମେନ୍ ସିନ୍ ଆପଣ କାଟି ଦେଉଛନ୍ତି, କ'ଣ ପାଇଁ ମେନ୍ ସିନ୍? ସ୍ତ୍ରୀ ସିନ୍ଦୁର ପିନ୍ଧିବନି ସ୍ୱାମୀ ଆଗରେ ବୁଲିବ, ସେଇଟା ବଡ କଥା ନୁହେଁ। ସିନ୍ଦୁର ସିନ୍ଟା ମୁଁ ଫଟୋ ଉଠେଇନି, କ'ଣ କହିବା? ସେତେବେଳେ ଆପଣ କ'ଣ କରୁଥିଲେ କ'ଣ ଜାଣିଥିବେ? ଆଉ ବାହାଘର ପୁଲା ମାଲ ଟିକେ ମିଳେ, ମାଲ ଟିକେ ଖାଇକି କୋଉଠି ଶୋଇପଡ଼ିଥିଲି ଟେଣ୍ଟ ତଳେ। ଶୋଇପଡ଼ିଥିଲ ମାନେ ତମେ ଭିଡିଓ ପାଇଁ ପଇସା ନବ, ତମେ ମାଲ ପିଇକି ଟେଣ୍ଟ ତଳେ ଶୋଇ, ସେଇ ଅଭିଯୋଗଟା ବି ଅଛି। ଆପଣ ପ୍ରତି ବାହାଘରରେ ମଦ ପିଇକି ଯୋଉ ସୁଟିଂ କଲାବେଳେ ଯୋଉ ଝିଅମାନେ ନାଚୁଛନ୍ତି ତାଙ୍କୁ ଗ୍ୟାସ ହେଇକି ସେମାନେ ବହୁତ ପ୍ରୋବ୍ଲେମ ପଡ଼ୁଛନ୍ତି, କି କ'ଣ ପାଇଁ ସେଇଟା ଆପଣ ପିଇକି କ'ଣ ପାଇଁ ତାଙ୍କୁ? ତମେ ଝିଅ ଯାଇକି ବରଯାତ୍ରୀର ନାଚିବ ଢୋଲ ପାଟି, ଆରେ ସେଟା ତାଙ୍କ ଫ୍ୟାମିଲି ଆଜିକାଲି ଷ୍ଟାଟସ୍ ଇଏ ମେଣ୍ଟେନ୍ କରୁଛନ୍ତି, ସେମାନେ ବଢିଲେଣି ତ ସେମାନେ ଇଏ କରିବେ, ସେଥିରେ କଣ ଅଛି? ସିଏ ନାଚିନେ ମୁଁ ବି କ୍ୟାମେରା ଦେଇ ଦେଇକି ଆମ ପିଲାମାନଙ୍କୁ ମୁଁ ବି ନାଚ ରସବତୀ ବିଳାସ। ତାଙ୍କ ବାହାଘର କଣ, ତମ ଭାଇ ବାହାଘର? କା ବାହାଘର? ତମ ଭାଇ ବାହାଘର? କିରେ ମୁଁ ବା ଭାଇ ଭଳିଆ ହେଇକି ଯିଏ ଫଟୋ ଉଠୁଏ ସେ କିଏ? ଆତ୍ମୀୟ, ସେ ଆତ୍ମୀୟ ହେଇକି ମୁଁ ଫଟୋ ଉଠାଏ। ଠିକ ଅଛି, ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁର, ଆପଣ ବାହାଘରରେ ଫଟୋ ଉଠେଇଲା ବେଳେ ଏମିତି କଣ ଗୋଟେ କଥା ଦେବ ଠିକ ଅଛି? ଆପଣ ଗୋଟେ ଜିନିଷ ଅଛି, ଯୋଉ ମାନେ ସୁଟିଂ କଲାବେଳେ ପ୍ରାୟତଃ 80% ଝିଅମାନଙ୍କର ତମ କ୍ୟାମେରାରେ ସୁଟ୍ ହୁଏ, ପୁଅମାନଙ୍କର ବହୁତ କମ୍ ସମୟ ସୁଟ୍ ହୁଏ, କ'ଣ ପାଇଁ? ମାନେ ଏମିତିକି ବରର ଯେତିକି ସମୟ ସୁଟ୍ ହେଇନଥିବ, କନିଆରେ ତା 3-4 ସୁଟିଂ ହେଇଥିବ, କିନ୍ତୁ ବରର ମୁହଁ ନଥିବ, ବର ଖୋଜୁଥିବ ବର କି? କାହ୍ନୁ ପାଇଁ ଦୋଳଯାତ୍ରା କିରେ, ଇଏ ଆଜିକାଲି ମାର୍କେଟରେ ଝିଅଙ୍କ ଡିମାଣ୍ଡ। ତାପରେ କଣ ତମ କ୍ୟାମେରାଟା କଣ ଖାଲି ଝିଅମାନଙ୍କୁ ଟାଣେ ନା କଣ? ନାଇଁ, ପୁଅମାନଙ୍କୁ ମୋ ଲେନ୍ସ ବି ପୁଅମାନଙ୍କୁ ଟାଣିପାରେ ସହ ଦୂରରୁ, କିନ୍ତୁ ଝିଅମାନଙ୍କୁ ମୁଁ ଟିକେ ଅଧିକା ଗୁରୁତ୍ୱ ଦିଏ। ବା ହେଇ ଟୋକାଇଆ ଟୋକା ନା ମୁଁ ମୋ ବୟସ କଥା କହିଲ। ଆଉ ଗୋଟେ କଥା, ସେ ବାହାଘର କଥା ଯୋଉ କହିଲେ, ଆପଣଙ୍କର ପ୍ରାୟ 8-10 ଲୋକ ଯୋଉ ବାହାଘରରେ ଯାଆନ୍ତି ଗୋଟେ ଗୋଟେ ଝିଅକୁ ପଠେଇ ଦିଅନ୍ତି କନିଆର ଶାଢ଼ୀ, କଣ ପାଇଁ? ମାନେ ଏ ଯୋଉ ପଠେଇକି ତାଙ୍କ ଠାରୁ ଫୋନ ନମ୍ବର ଆଣିକି ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଇଏ କରିକି ତାଙ୍କୁ ବାହା ହୁଅନ୍ତିନି, ତାଙ୍କୁ ବହୁତ ହଇରାଣ କରନ୍ତି, ଏ ଅଭିଯୋଗଟା ବି ଅଛି, କ'ଣ ପାଇଁ? ଏ ବୟସରେ ଏସବୁ ହୁଏ, ମାନେ ବୟସରେ ହୁଏ ବୋଲି ତମେ ଏଇଭଳିଆ ଅଭିଯୋଗ ମାନେ ସବୁ ଆଣିବ? ଆଉ କ'ଣ କରିବା, ସେ ଝିଅମାନେ ମୋ ବାହାରେ ଜଗେଇ ମଗେଇଛନ୍ତି, ଭାଇ ମୋର ଗୋଟେ ଫଟୋ ଉଠେଇଲ। ଠିକ ଅଛି, ଆଉ ଗୋଟେ ଅଭିଯୋଗ ଅଛି, ସେ ଝିଅଙ୍କ କଥା ତମର ତ ଛାଡ, ଆଉ ଗୋଟେ ଅଭିଯୋଗ ତମେ କହୁଛନ୍ତି, ଆଉ ଗୋଟେ ଭଲ ଅଭିଯୋଗ ଅଛି, ଗୋଟେ ସେ ଯୋଉ ପ୍ରଧାନ ବାବୁଙ୍କୁ ସୁଟିଂ ଦେଇଥିଲ, ତାଙ୍କର କଣ ଅଧା ସମୟ ବାହାଘର ଅଛି, ଅଧା ସମୟ ତଳ ଏମିତି ଚାଲିଛି, ପୁଣି ଅଧା ସମୟ ବର ଆସୁଛି, ପ୍ରସେସନ ଚାଲିଛି, ଆଉ ଅଧା ସମୟ କା ଗୋଡ଼ ଫୋଡ଼ ଏସବୁ ସୁଟିଂ ହେଇଛି, ମାନେ ଏଗୁଡ଼ା କ'ଣ ତମେ କ୍ୟାମେରା କ'ଣ କରୁଥିଲ? ମାନେ କ୍ୟାମେରାର ଅଧା ସମୟ ସୁଟିଂ ହେଇଛି, ତାଙ୍କ ବାହାଘର ଚାଲିଛି ମାନେ ପ୍ରସେସନରେ,
ଆଉ ଅଧା ସମୟ ଏମିତି ଚାଲିକି ଏମିତି ଏମିତି ସେଟା ମୁଁ ସୋଲୋ ଶୁଣୁନଥିଲି ମାନେ ତମେ ଦେଖିଛ ଏବେ ଜିମି ଲାଗିଲାଣି ବାହାଘର ଏବେ ଜିମି ଲାଗିଲାଣି ତ ମୁଁ ସେ ଯୋଉ ଷ୍ଟାଇଲ ସର୍ଟଟା ନଉଥିଲି ଯୋଉଟା ଆମର ଏବେ ସବୁ ନୂଆ ନୂଆ ସିନେମାରେ ୟୁଜ୍ ହେଉଛି ମାନେ ପାଦ କତିରୁ ମାନେ ତମ ଏଇଠୁ ଚୁଟି କତିରୁ ମିଶିବ ତମେ ଏମିତି ସବୁ ସର୍ଟ ମୁଁ ଆକ୍ଚୁଆଲି ଫିଲ୍ମ କ୍ୟାମେରାମ୍ୟାନ୍ ହେବା କଥା କିନ୍ତୁ ଭାଗ୍ୟ ଖରାପ ମୁଁ ହେଇପାରିଲିନି ବୋଲି ମୁଁ ବନ୍ଦ ଛକର ଗୋଟେ କ୍ୟାମେରା ଷ୍ଟୁଡିଓ କରିଛି ଗୋଟେ ଆମର ଯୋଉ ରଖିଦେଉଛି ଆମର ନିବେଦିତା ମ୍ୟାଡ଼ାମ୍ ନିବେଦିତା ମ୍ୟାଡ଼ାମ୍ ତାଙ୍କ ବାହାଘର ଆପଣ କରିଥିଲେ ଆଜିକି ପ୍ରାୟ 3 ବର୍ଷ ହେଲାଣି ତାଙ୍କର 2 ପିଲା ହେଇସାରିଲାଣି ଦୁଇଟା କ'ଣ ପୁଅ ଝିଅ ନା କ'ଣ ପୁଅ ଗୋଟେ ଝିଅ ଗୋଟେ କିନ୍ତୁ ତାଙ୍କ କ୍ୟାସେଟ୍ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି ସିଏ ଆମର ଚ୍ୟାନେଲରେ ଅଭିଯୋଗ କରିଛନ୍ତି ସିଏ ତମ ସହିତ ଲାଇଭ କଥା ହେବାକୁ ଚାହୁଁଛନ୍ତି ଆମ ଲାଇଭ ପ୍ରୋଗ୍ରାମକୁ ମୁଁ ତାଙ୍କୁ ସ୍ୱାଗତ କରୁଛି ନିବେଦିତା ମ୍ୟାଡ଼ାମ ଆସନ୍ତୁ ଭାଇ ମୋର ଫୋନ୍ ହେଲାଣି ମୁଁ ଚାଲିଛି ନିବେଦିତା ମ୍ୟାଡ଼ାମ ଆପଣଙ୍କର ଅଭିଯୋଗ ଅଛି ଯେ ଆଜିକି ପ୍ରାୟ 3 ବର୍ଷ ହେଲାଣି ଆପଣଙ୍କର ବାହାଘର ସୁଟିଂ କରିଥିଲେ ଆଜି ପର୍ଯ୍ୟନ୍ତ କ୍ୟାସେଟ୍ ଦେଇନାହାନ୍ତି କ'ଣ କହୁଛନ୍ତି 3 ବର୍ଷ ହେଇଗଲାଣି ମୁଁ ବାବା ଆଣି ଚିହ୍ନା କରେଇଲେ ତାଙ୍କୁ ମୁଁ ଟଙ୍କା ବି ଆଡଭାନ୍ସ ଦେଲି କିନ୍ତୁ ବାହାଘର 3 ବର୍ଷ ହେଇକି ମୁଁ ପିଲା ପାଠ ପଢିଲାଣି ଆସିକି ସ୍କୁଲରେ ୟାଙ୍କର ଦେଖା ଦର୍ଶନ ମୋର 2 ପିଲା ଆଉ 2 କର ମାନେ ଇଏ ହାତ ଏ ହାତ କାଢ ମାନେ ମୁହଁ ଦେଖେଇ ପାରୁନ ଅଥଚ ତମେ ଏଇଭଳିଆ ମାନେ ସେ ଗୋଟେ ମ୍ୟାଡାମ ଏଇଭଳିଆ ଅଭିଯୋଗ ତମ ନାଁରେ ଆଣୁଛନ୍ତି କଣ କହିବ ମାନେ 3 ବର୍ଷ ହେଲାଣି ଫଟୋ ହିଁ ଦେଖା ନାହିଁ କ୍ୟାସେଟ କଣ କରିବ ଦେବି କୋଉଦିନ ଦବ ମୁଁ ଠକୁନି ମୁଁ ତମେ ଠକୁ ନା କଣ କରୁଛ ତମକୁ କିଏ କିଏ ଡାକିବ କିଏ ବାହାଘର କୋଉ ବାହାଘରରେ କିଏ ତମର ପ୍ରାୟ ସବୁ ପଇସା ନେଇଯାଇଛି ସବୁ ନେଇଯାଇଛନ୍ତି ମାନେ ସବୁ ପେମେଣ୍ଟ କ୍ଲିୟର କଲା ପରେ ବି ମ୍ୟାଡାମ ଆପଣ ତାଙ୍କୁ କ୍ୟାସେଟ ଦେଇନାହାନ୍ତି ଆଜିକି 3 ବର୍ଷ ହେଲାଣି ତାଙ୍କର 2 ପିଲା ହେଇସାରିଲାଣି ସବୁ ପରେ ବି ଆମ ଓଡ଼ିଶାରେ ଲେଖା ଥାଏ ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ପାଇଁ ମାନେ ଆକ୍ଚୁଆଲି ତାଙ୍କ କ୍ୟାସେଟଟା କଣ ହେଇଛି କ୍ୟାସେଟଟା ରହିଯାଇଛି ମୁଁ ଦେବି ରହିଯାଇଛି ମାନେ କଣ ରହିଯାଇଛି ମାନେ କଣ ମୁଁ ଦେବି କେବେ ଦବ ଏଇ ଏଇ ଆଜି କି ବାରେ ମୁଁ କହିବି କି ବାରେ ହୁଁ ତମେ କହିବ ମୁଁ କହିବି କ୍ୟାସେଟ ତମେ କହିଲେ ଠିକ ଅଛି ଶନିବାର ମୁଁ ତମକୁ ମଙ୍ଗଳବାର କ୍ୟାସେଟ ମଙ୍ଗଳବାର କହିଲେ କିନ୍ତୁ ମଙ୍ଗଳବାର କ୍ୟାସେଟ ଦେବେ ନାହିଁ ଏମିତି ପ୍ରାୟ କେତେଟା ବାର ଚେଞ୍ଜ କଲେଣି ଏମିତି 100 ବାର ଚେଞ୍ଜ କଲେଣି 500 ବାର ଚେଞ୍ଜ କଲେଣି ତାଙ୍କୁ କେହି ବି ଡାକିବା ଫୋନ ତମ ଫୋନ ତାଙ୍କ ନମ୍ବର ଫୋନ ସେ ଉଠଉ ନାହାନ୍ତି ଫୋନ କଲେ କଣ ଫୋନ ତମ ନମ୍ବରଟା ତ ନାଗୁନି ଏମିତି ଯୋଉ ଅଭିଯୋଗ ସେ ଆଣିଥିଲେ ଠିକ ଅଛି ମୁଁ ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କର ଯୋଉ କହୁଥିଲେ ସେ ଯୋଉ ଅଭିଯୋଗଟା ଆପଣ ପ୍ରାୟ ମାନେ 5,000 ଟଙ୍କା ତାଙ୍କୁ ଦେଇଥିଲେ ଭିଡିଓ ପାଇଁ ସେ ତ କହୁଛନ୍ତି ଜେଲ କୁ ପଠେଇବା ତା ଥାନାରେ ଅଭିଯୋଗ କରିଦିଅନ୍ତୁ ଏମିତି ଲୋକଙ୍କୁ ହିଁ ଥାନାରେ ଦବା କଥା ଠକୁଛନ୍ତି ଠିକ ଅଛି ଠିକ ଅଛି ଗୋଟେ କଥା ହଉଛି ମୋ ଷ୍ଟାଇଲ ଆପଣ ଶୁଣନ୍ତୁ ମାଙ୍କଡ଼ ବି ବଳକା ଦେଖାଯାଉଛି ଷ୍ଟାଇଲ ଏ କ୍ୟାମେରାରେ ଫଟୋ ସେଟ୍ କରୁଛ ବୋଲି ଷ୍ଟାଇଲ ନାଇଁ ଆଉ ଗୋଟେ ଅଭିଯୋଗ ଅଛି ମ୍ୟାଡାମ ବାହାଘର ଦିନ ଆପଣ ବି ଲାଇନ ମାରୁଥିଲେ ସେ ଯୋଉ ଅଭିଯୋଗ ଲାଇନ ମତେ କଣ ଯିଏ ତ ଆସିଲା ସମସ୍ତଙ୍କ ଲାଇନ ମାନେ ମୁଁ ମୋ କଥା କାଇଁ କହିବି ଫୁଲ ଏସବୁ କଣ ଚାଲିଛି ଏଠି ଲାଇଭ ଚାଲିଛି ମୁଁ କଣ ମୁଁ କିଛି ବୁଝିପାରୁନି ମୁଁ ତ ଟାଇମ୍ ଝିଅ ହଁ
গোটে কথা, তুমি ক্যামেরা শুটর না ক্যামেরা মানে কবিতা মানে কবিতা বেড়ে বেড়ে লেখ না ঝিউ দেখলে কবিতা হি বাহারে ঝিউ মানে সে আগুরু সে সব জানিছেন তুম বিষয়ে নিবেদিতা নিবেদিতা ম্যাডাম আপনার এথর আমি বিদায় দেবু আমার স্টুডিওর ঠিক আছে আপনার ভবিষ্যৎ লক্ষ্য কম সাংবাদিক সম্বিত কুমার ঝিও মান পছরে পড়ি তুমি লাইট পকাইবাকু যে যাওছো তাঙ্ক সহিত তুমি তাঙ্ক সহিত মিশিক মদ পিউছো ভাই মতো কে পিন্টু তু শো তু শুটিং কর মু যাচ্ছি শুইতে ঠিক আছে ভাই তুমি যাও মু শুটিং করি মু শুটিং কম করি সে ঝিউ ঠিক আছে গুন্ডাটা তো হয়েছি তো গুন্ডা ভালো ষণ্ড ভালো টুকাটা হয়েছি তুমি কোন মদ পিকি ড্রিঙ্ক করি আসছে স্টুডিও না কোন সঞ্জয় কোটি গলা তো পড়া পড়া তো সঞ্জয় ভাই শুনলে শুনলু কোন পবন বুঝি সে তার শুটিং হয়ে পারে সব গুড়া সুপর গালুয়া